ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ସୁରାଟରୁ କିଛି ଆଣେ ନ ଆଣେ ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଳ ମହଳ ହେଲି ମୋ ଇଜ୍ଜତ ତ ଖାଲି ହୁତୁ ହୁତେଇ ବଢିଯିବ। ଓହୋ ମୁଁ ତ ନଥିଲେ କିଛି ହବନି। କୋଟି ନମସ୍କାର, ସବୁ ଭଲ? ସୁରାଟରୁ ଆଣିଛି। ସୁରାଟରୁ ଆଣିଛି କି ବଢିଆ। ଆମର ତ ସବୁ ସୁରାଟ, ସୁରାଟରୁ ଆଣିଛି। କେଳି କଦମ୍ବ ମୂଳିଲାରେ ଲରନ। ଉପିତେ ବଡ ନମସ୍କାର, ଭଲ ତ ସବୁ ଭଲ ତ। ଇଏ ସୁରାଟରୁ ଆଣିଛି, ସବୁ ତ ସୁରାଟ ଆମର, ସବୁ ସୁରାଟ। ଆଉ ସବୁ ଭଲ ତ, ସବୁ ତ ସୁରାଟ ଆମର, ସବୁ ସୁରାଟ। ସୁରଟରୁ ଆଣିଛୁ କି ରେ? ଆରେ ଇଏ ତ ଆମ ଗାଁ ରାଜୁ। ଆକୁ ଯଦି ମୁଁ ମୋ ଅଣ୍ଡର ପ୍ୟାଣ୍ଟ ଦେଖେଇଦେବି ତାହେଲେ ଗାଁରେ ମୋ ଇଜ୍ଜତ ହୁତୁ ହୁତୁ ହୋଇ ବଢିଯିବ। ଆମର ତ ସବୁ ସୁରାଟ। ଅନଉନି କଣ? ଆମର ସବୁ ସୁରାଟ, ସୁରାଟ।